ହୁଏ ପାଇଁ। ହଁ? ଆନ୍ସରଟା, କ୍ୱେଶ୍ଚିନ୍ ଆନ୍ସର କେମିତି ପିଲାମାନଙ୍କୁ ଜଣାଇବେ? ପିଲାମାନଙ୍କୁ କେମିତି ଜଣାଇବ ହୁ ଏମ୍ I? ପିଲାମାନଙ୍କର ମା ଲେଖିଛନ୍ତି, they have the default experience, who am I. Default ମାନେ ଇନବିଲ୍ଟ। ତାପରେ ମାଇଣ୍ଡ ଡେଭଲପ୍ କଲେ ସେମାନେ ଭୁଲି ଯାଉଛନ୍ତି ହୁ ଏମ୍ I. ତାଙ୍କୁ ତମେ କ'ଣ ଶିଖେଇବ ହୁ ଏମ୍ I? ସେମାନେ ସେଇ ଏକ୍ସପିରିଏନ୍ସକୁ ନେଇକି ଆସୁଛନ୍ତି। ତାପରେ ଯେତେବେଳେ ଆମ ମାଇଣ୍ଡଟା ଡେଭଲପ୍ କରୁଛି, ଧୀରେ ଧୀରେ ସୋଲ୍ଟା ପଛକୁ ପଳେଇ ଯାଉଛି। ସେଥିପାଇଁ ମା କହୁଛନ୍ତି, ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ଆମେ କରିପାରିବା ଯେ ମେଣ୍ଟାଲ ଏଜୁକେସନ୍ ଦେବା, କିନ୍ତୁ ରିଜିଡ୍ ଫର୍ମାଟ୍ରେ ଦେବାନି, ଯୋଉଦ୍ୱାରା କି ସେ ତା ସୋଲ୍ଟା ଭିତରେ ଭିତରେ ବାନ୍ଧି ହେଇଯିବ। ତେଣୁ ତାକୁ ସେଇଭଳିଆ ଗୋଟେ ଆଟମସ୍ଫିୟର କ୍ରିଏଟ୍ କରିବ, ସ୍ପିରିଚୁଆଲ ଆଟମସ୍ଫିୟର। କାରଣ ତା ଭିତରେ ଅଲରେଡି ଅଛି, ସେ ତାକୁ ରିଏଲାଇଜ୍ ଆଉ ଟିକେ ଅଧିକ କରିବ। କୋଉ ବାତାବରଣରେ କରିବ? କୋଉ ବାତାବରଣରେ କରିବ? ଅନସେଲଫିସ୍ ବାତାବରଣରେ କରିବ, ଲଭ୍ର ବାତାବରଣରେ କରିବ, ବ୍ୟୁଟିର ବାତାବରଣରେ କରିବ। ସେ ହୁ ଏମ୍ I ସେ ଜାଣିପାରିବ। ତାକୁ ତମେ ତତ୍ତ୍ୱ ସ୍ତରରେ କହିବନି। ପିଲାଟାକୁ କେବେ ମଧ୍ୟ ତତ୍ତ୍ୱ ସ୍ତରରେ କହିବା ମା ମନା କରିଛନ୍ତି। ତୁ କିଏ? ତୁ ଶରୀର ନୁହଁ, ତୁ ମନ ନୁହଁ, ତୁ ପ୍ରାଣ ନୁହଁ, ସେ କହିଲା ବେଳକୁ ସେ କହିବ, ମୁଁ ଖେଳିକି ଖେଳିବାକୁ ଯାଉଛି। ବୁଝିଲେ ନା? ତାକୁ ଖାଲି give beautiful atmosphere and you do ସାଧନା। ତମେ ଯାଇକି ଟିଭି ଦେଖୁଥିବ, ଏ ଭିଡ଼ିଓ ଦେଖୁଥିବ, ତାକୁ କହୁଥିବ ହୁ ଏମ୍ I କହିଲେ ସେ କ'ଣ କହିବ? ସେ କ୍ରିଏଟ୍ ଆଟମସ୍ଫିୟର। ପିଲାମାନଙ୍କ ପାଇଁ ବିଶେଷ କିଛି ମାନେ ଏ ବିଷୟରେ ମାନେ ଜଣାଇବା ଅପେକ୍ଷା କ୍ରିଏଟ୍ ଦ ଆଟମସ୍ଫିୟର। ହଁ, ଏସବୁ ଦେଇପାରିବ। ମାଷ୍ଟରଙ୍କର ସାନ ସାନ ଯେଉଁ ଗପ ବହି ସବୁ ଅଛି, ଗପ ବହିରେ ସେ ଫିଲ୍ କରିବ, ସେ ଭାଇବ୍ରେସନ୍ ଫିଲ୍ କରିବ। ମହାପୁରୁଷମାନଙ୍କର ଜୀବନ ଦେଇପାରିବ, ଦ୍ୱାରା ସେ ତା ଭିତରେ କନଫିଡେନ୍ସ କ୍ରିଏଟ୍ କରିପାରିବ। ସୋ ଏସବୁ ଦେଇପାରିବ, କିନ୍ତୁ ଅଲ୍ଟିମେଟ୍ ଜିନିଷ ହେଉଛି atmosphere. Create a good atmosphere, psychologically, physically, mentally, everywhere you create the atmosphere. ସେ ଜାଣିପାରିବ, ସେ ତା ଭିତରେ ସେଇଟା ଅଛି, ସେ ଜାଣିଛି, ଧୀରେ ଧୀରେ ଭୁଲି ଯାଉଛି। ପାଠ୍ୟଚକ୍ରରେ ବସୁଛେ, ମାଙ୍କ ସହିତ ସଂଶ୍ଳିଷ୍ଟ, ସେ ମାଙ୍କ ଉପରେ ବିଶ୍ୱାସ ଅଛି। ମାତ୍ର ଆମ ପିଲାମାନେ ପାଠ ନ ପଢ଼ିଲେ ଆମ ଭିତରେ ଗୋଟେ ରାଗ ଆସୁଛି ଆଉ ଆମେ ଯାହା ତାହା ଗାଳି କରୁଛୁ। ତାର ପରବର୍ତ୍ତୀ ରିଏକ୍ସନ୍ କ'ଣ ହେଉଛି, ସେଇଟା ଆମେ ସେ ତା ପର ମୁହୂର୍ତ୍ତରେ ବୁଝିଲେ ମଧ୍ୟ ଆମର କରେକ୍ସନ୍ ହଉନି। ମାନେ ହଁ, ମା ମାଙ୍କ ଉପରେ ଛାଡ଼ିଦେବି ବୋଲି ଭାବୁଛି, ଫର୍ଦର ଆସିଲା ପରେ ଆଉ ଥରେ ସେଇ ସିଚୁଏସନ୍ ଆସିଲେ ମୋ ଦେହରେ ସେଇ ରାଗ ଆସୁଛି। ଆର ମାନେ ଆପଣ ଯଦି ଆପଣଙ୍କର ସାନବେଳ କଥା ମନେ ପକେଇଦେବେ, ତାହେଲେ ହସିବେ। ଆପଣ ବି ସେୟା ହଉଥିଲେ, ଆପଣ ପିଲା ଯାହା କରୁଛି। ବୁଝିଲେ ନା? ଆପଣ ବାପା ମାନେ ସେୟା ହଉଥିଲେ, ଆପଣ ଯାହା କରୁଛନ୍ତି। So it is continued. ଆମେ ଜାଣି ରଖିବାକୁ ପଡ଼ିବ, ଦୁଷ୍ଟାମିଟା ଖରାପ ନୁହଁ। ବସନ୍ତୁ, ବସନ୍ତୁ। ହଁ, ନାଇଁ, ବସନ୍ତୁ। ଯଦି ରିଅଲାଇଜେସନଟା ଆମର ଡିପ୍ ରୁଟେଡ୍ ହବ, ତାହେଲେ କ୍ୟାରେକ୍ଟର ଉପରେ ଏଫେକ୍ଟ କରିବ। ଖାଲି realization will not be affected. ମୁଁ ଏବେ ଯାହା ଯାହା କହିଲେ, ଆପଣ ରିଅଲାଇଜ୍ କଲେ, କିନ୍ତୁ ସେଇଟା ଆମ କ୍ୟାରେକ୍ଟର ଲେଭେଲକୁ ଆସିବା ପାଇଁ ଫ୍ୟୁ ଇୟର୍ସ ଲାଗିଯିବ। ତାର ପିଲାଙ୍କ ଉପରେ କ'ଣ ବ୍ୟାଡ୍ ଏଫେକ୍ଟ ନିଶ୍ଚୟ ପଡ଼ିବ। ସେଥିପାଇଁ ତ ମା କହୁଛନ୍ତି ଯେ କଣ୍ଟ୍ରୋଲ your self. ମାନେ ପିଲାମାନଙ୍କୁ ଯଦି ଠିକ୍ ଭାବେ ଗଢ଼ିବାକୁ ଚାହୁଁଛ, ଫାଷ୍ଟ ରୋଲ୍ ହେଉଛି you have to control yourself, otherwise ନିଶ୍ଚିତ ଭାବେ ତା ଉପରେ ବ୍ୟାଡ୍ ଏଫେକ୍ଟ ପଡ଼ିବ।